ଅବକାରୀ କେଳେଙ୍କାରୀର ନାୟକ ଆଶିଷ ସିଂ, ପାର୍ଶ୍ୱ ଅଭିନେତା ରାମଚନ୍ଦ୍ର ମିଶ୍ରଙ୍କୁ ଧରି ଆଶିଷ କରୁଥିଲେ କି କଲେକ୍ସନ। ତୃତୀୟ ମହଲାରେ ଲେଖା ହେଉଥିଲା ଲୁଟର ସ୍କ୍ରିପ୍ଟ, ଅଭିଯୋଗ ଟଙ୍କା ଯାଉଥିଲା କୁଟେ ଓ ପାଣ୍ଡିଆନଙ୍କ ପାଖକୁ। ନିର୍ମଳ ଭାବମୂର୍ତ୍ତିର ଖୋଳପା ଭିତରେ ସବୁ ଜାଣୁଥିଲେ ନବୀନ। ରାମଚନ୍ଦ୍ରଙ୍କ ପାଖରେ ଯଦି ଖୁଚୁରା ତାହେଲେ ଗୋଦାମ ଘରେ କେତେ। ବାଉନ୍ ପ୍ଲଟ, ଦାମୀ ଅଟ୍ଟାଳିକା, ଆପାର୍ଟମେଣ୍ଟ, ରାଇସ୍ ମିଲ୍। ଗିରଫ ହେଲେ କୁବେର ବାବୁ ଅବକାରୀ ବିଭାଗର ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର। କୋଟି କୋଟି ଟଙ୍କାର ମାଲିକ ରାମଚନ୍ଦ୍ର ମିଶ୍ରଙ୍କ ପଛରେ କିଏ? ବିବାଦ ଘେରକୁ ଆସିଛନ୍ତି ପୂର୍ବତନ ଅବକାରୀ କମିଶନର ଆଶିଷ ସିଂ। 2021ରୁ 2023 ପର୍ଯ୍ୟନ୍ତ ଆଶିଷ ସିଂ ଥିଲେ ଅବକାରୀ କମିଶନର। ସେତେବେଳେ ରାମଚନ୍ଦ୍ର ମିଶ୍ରଙ୍କୁ ପ୍ରମୋସନ ଦେଇ ଡେପୁଟି କମିଶନର ବି କରାଇଥିଲେ। ଅଭିଯୋଗ ହୋଇଛି ମଦ ମାଫିଆ ଗଞ୍ଜେଇ ମାଫିଆଙ୍କ ଠାରୁ ଚାନ୍ଦା ଆଦାୟର ରିଙ୍ଗମାଷ୍ଟର ଥିଲେ ଆଶିଷ ସିଂ। ରାମଚନ୍ଦ୍ରଙ୍କ ଭଳି ଏମିତି ଅନେକ ମୋହରା ଥିଲେ ଆଶିଷଙ୍କର। ଆଉ ଏ ଟଙ୍କା ଯାଉଥିଲା ବିଜେଡି ପାଣ୍ଠିକୁ। ରାମଚନ୍ଦ୍ର ରଥଙ୍କ ପାଖରୁ ଜବତ କୋଟି କୋଟି ଟଙ୍କାର ସମ୍ପତ୍ତି ସମୁଦ୍ରକୁ ଶଙ୍ଖେ। ଯଦି ଖୁଚୁରା ଏତେ ତାହେଲେ ଗୋଦାମ ଘରେ କେତେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ବିଷୟରେ ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନର କେସ୍ କେସ୍ ନମ୍ବର 15 ରେଜିଷ୍ଟର ହୋଇଛି। ସେ ଜଏଣ୍ଟ କମିଶନର ଆଜି ଗିରଫ ହୋଇଛନ୍ତି, ସେ ଏବେ କୋର୍ଟ ଫରୱାର୍ଡ଼ ହୋଇଛନ୍ତି। ତାଙ୍କର ନାଁରେ ଅଛି 52 ଜାଗ ପ୍ଲାଟ୍, ଆଉର୍ ଯେଉଁ ଫ୍ଲାଟ୍ସ ଘର ଗୁଡ଼ା, ଆଉର୍ ଯେଉଁ ଡୁପ୍ଲେକ୍ସ, ଆଉର୍ ଯେଉଁ ରାଇସ୍ ମିଲ୍, ସେସବୁ ବି ତାଙ୍କର ନାଁରେ ଅଛି। ପୂର୍ବତନ ଯିଏ ଥିଲେ ଆପଣଙ୍କର ଅବକାରୀ କମିଶନର ଆଶିଷ ସିଂ, ଆଶିଷ ସିଂଙ୍କର ସେ ପୁରାପୁରି ମୁଖ୍ୟ ଲୋକ ଥିଲେ ଏବଂ ତାଙ୍କ ବାଟ ଦେଇକରି ଆଶିଷ ସିଂଙ୍କ ପାଖକୁ ପଇସା ଯାଉଥିଲା ଏବଂ ସେ ପଇସା ଯାଇକରି ବିଜେଡ଼ିରେ ନିୟୋଜିତ ହେଉଥିଲା, ବିଜେଡ଼ି କାମରେ ସେ ପଇସାକୁ ଖର୍ଚ୍ଚ କରାଯାଉଥିଲା। ଯେହେତୁ ଉପର ସ୍ତରର ଲୋକମାନେ ତାଙ୍କ ସହିତ ସମ୍ପୃକ୍ତ ଥିଲେ, ସେଥିପାଇଁ ସେ ଏତେ ସମ୍ପତ୍ତିର ମାଲିକ ହୋଇପାରିଲେ। ଯେନ୍ ଆୟ ହେଉଥିଲା, ଅନ୍ୟାୟଚିତ ଆୟ ହେଉଥିଲା, ସେଟା ଡାଇରେକ୍ଟ ଭାବେ ବିଜେଡ଼ି ସରକାର ନିକେ ଯାଉଥିଲା। ମଦର ସରକାର ବିଜେଡ଼ି ସରକାର, ଏବଂ ମଦକେ ଆୟୁଧ କରିକରି ବିଜେଡ଼ି କୋଟି କୋଟି ଟଙ୍କା ଇନୁ ଲୁଟୁଥିଲା। ଦିଲ୍ଲୀ ଲିକର ଗେଟ୍ ସ୍କାମ୍ ଠାରୁ ବି ବଡ ଓଡ଼ିଶାର ମଦ ଦୁର୍ନୀତି। ସାହୁ ବ୍ରଦର୍ସ ହୁଅନ୍ତୁ କିମ୍ବା ବଣେଇର ଡବ୍ଲ୍ୟୁ, ବିଜେଡି ନେତା ଓ ପୁଲିସର ଛତ୍ର ଛାୟାରେ ଏମାନେ ଚଲାଇଥିଲେ ସେମାନଙ୍କ ସାମ୍ରାଜ୍ୟ। ବେଆଇନ ଦେଶୀ ମଦ କାରବାର ସହ ଭେଜାଲ ମଦ କାରବାରରୁ କୋଟି କୋଟି ଟଙ୍କାର ମୁନାଫା, ଆଉ ଟଙ୍କା ଯାଉଥିଲା ବିଜେଡି ଫଣ୍ଡକୁ। ଅଭିଯୋଗ ହେଉଛି ଆଶିଷ ସିଂଙ୍କ ମାଧ୍ୟମରେ ଚାନ୍ଦା ଯାଉଥିଲା ଡିଏସ୍ କୁଟେ ଓ ପାଣ୍ଡିଆନଙ୍କ ପାଖକୁ, ଆଉ ସବୁ ଜାଣି ବି ଚୁପ୍ ରହୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଡିପାର୍ଟମେଣ୍ଟରୁ ତାଙ୍କର ଏଜେଣ୍ଟ ଥିଲେ, ଅଫିସର ମାନେ ରଖା ହଉଥିଲା, ଯେଉଁମାନେ କି କଲେକ୍ସନ କରିକିରି ଚାନ୍ଦା ଦେବେ ପ୍ରତି ମାସରେ ବିକେ ପାଣ୍ଡିଆନ। ଆଜି ଯେଉଁମାନେ ସବୁ ଗୋଟେ ପରେ ଗୋଟେ ଧରା ପଡୁଛନ୍ତି, ଯେମିତି ଆପଣ ଧରା ପଡ଼ିଥିଲେ ଲୋୟର ସେକ୍ଟର ଇଞ୍ଜିନିୟର ଧରା ପଡ଼ିଥିଲେ, ବର୍ତ୍ତମାନ ଏକ୍ସାଇଜ ଅଫିସର ଜଣେ ଧରା ପଡ଼ିଲେଣି, କମିଶନର ଧରା ପଡ଼ିଲେଣି, ଏମାନେ ସମସ୍ତେ ଥିଲେ ବିକେ ପାଣ୍ଡିଆନଙ୍କର ଏଜେଣ୍ଟ। ମଦ ଦୁର୍ନୀତି ସୁରକ୍ଷିତ କରିବା ପାଇଁ କମିଶନର ଭାବେ ଆଶିଷ ସିଂଙ୍କୁ ନିଯୁକ୍ତି ଦିଆଯାଇଥିଲା, ଏବଂ ଆଶିଷ ସିଂଙ୍କୁ ମଧ୍ୟ ସେଇ ଥାର୍ଡ଼ଫ୍ଲୋର ସେଇଭଳି ରୂପେ, ସେ ଆଶିଷ ସିଂ କଥା କୁହନ୍ତୁ କିମ୍ବା କୁଟେ କଥା କୁହନ୍ତୁ, ସମସ୍ତେ ମଦ ଦୁର୍ନୀତିରେ ସମସ୍ତଙ୍କର ସମ୍ପତ୍ତି ରହିଛି। ବିଜେଡି ପୃଷ୍ଠପୋଷକତାରେ ଚାଲିଥିଲା ଅବକାରୀ କେଳେଙ୍କାରୀ, ଏବେ ତଦନ୍ତ ହେଲେ ଖୋଲିବ ବଡ଼ ଦୁର୍ନୀତିର ବଡ଼ ଗୁମର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।